କାଳିଆ ହିଁ ଏକମାତ୍ର ଭରସା। ଅସହାୟ ଅବସ୍ଥାରେ ରାତି ଅଧରେ ଚାଲି ଚାଲି କାଳିଆ ପାଉକୁ ଯାଉଥିଲେ ଜଣେ ଅସହାୟ ବୃଦ୍ଧ। କେତେ ରହିଛି ମନରେ ଦୁଃଖ, କେତେ ରହିଛି ମନରେ କଷ୍ଟ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। କାହିଁକି ଏତେ ରାତିରେ ସୁଦୂର ଭୁବନେଶ୍ୱର ଅଞ୍ଚଳରୁ ଚାଲି ଚାଲି ସେ ଜଗନ୍ନାଥଙ୍କ ପାଖକୁ ଯାଉଥିଲେ। ମନରେ ରହିଥିଲା ଅନେକ କଷ୍ଟ, ଅନେକ ବେଦନା, ଏବଂ ଉଦ୍ଧାର କରିଛି ଚନ୍ଦନପୁର ସ୍ଥିତ ନୀଳାଦ୍ରି ନୀଳ, ଏବଂ ତାଙ୍କୁ ସହଯୋଗ କରିଛନ୍ତି। ଏବଂ ରାସ୍ତାରେ ଯାଉଥିଲା ବେଳେ ଦେଖିଛନ୍ତି ପୁରୀର ଜଣେ ଯୁବକ। ତେବେ କ'ଣ ରହିଛି ତାଙ୍କ ମନରେ ଦୁଃଖ ଏବଂ କ'ଣ ରହିଛି ତାଙ୍କ ପରିଚୟ, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ପ୍ରଥମେ ଆପଣଙ୍କ ପରିଚୟ ଏବଂ କ'ଣ ରହିଛି, ଆପଣ କାହିଁକି ରାସ୍ତାରେ ଚାଲି ଚାଲି ଯାଉଥିଲେ ଏବଂ ଜଗନ୍ନାଥଙ୍କ ଉପରେ ଏତେ ଭରସା କେମିତି ଆପଣ କରିକି ରାତିରେ ଚାଲି ଚାଲି ଯାଉଥିଲେ? ମୋ ପରିଚୟ ହେଉଛି, ମୋ ଘର ଦେଉଳି, ମୋ ନାଁ ଭଗବାନ ସାହୁ, ଘର ହେଉଛି ଦେଉଳିପାଟଣା, ଆଉ ମୁଁ ଥାନା ହେଉଛି ମୋର ଜଙ୍କିଆ। ଆଉ ଏଇ ବର୍ଷ କିନ୍ତୁ ମୁଁ ଏବେ 25 ବର୍ଷ ହେଲା ଘର ଛାଡ଼ି ସାରିଲାଣି। ଘର ଛାଡ଼ିକି ଆସି ପୁଅମାନଙ୍କ ପାଖରେ ରହୁଥିଲି, ପୁଅମାନେ ଗୋଟିଏ ପୁଅ ପାଖରେ ପ୍ରାୟ ଅଧିକାଂଶ ସମୟ ରହିଆସିଛି। ଝିଅ ଘରେ 11 ବର୍ଷ ରହିଲା ପରେ ଗୋଟେ ପୁଅ ପାଖରେ 20 ବର୍ଷ ହେଲା ଆସିଛି, ଆଉ କେହି ପୁଅ ପଚାରନ୍ତି ନାହିଁ। ତେଣୁ ମୁଁ ଏଠି ଏ ପୁଅଟି ଯେଉଁ ପାଖେ ଏବେ ରହୁଥିଲି, ସେ ଭୁବନେଶ୍ୱର କିଟ୍ ପାଖରେ ସେ ଜାଗା, ଇଏଟା ଥାନାଟା ହେଉଛି ମନେ ପଡ଼ୁନି ଆଜ୍ଞା, ସେ ଥାନାଟା ସେ ଥାନା ପାଖରେ ମୁଁ ସେ ଇଏ ଇଏ ସେ ଥାନା ପାଖାପାଖି ମୁଁ ରହୁଥିଲି ସେଦିନ ମୋତେ ଅତି ଇଏ କଲେ ମୁଁ ଜାଣିବାକୁ ପାଇଲି ଯେ ମୋତେ ମାରିଦେବେ ଆଜି ରାତିରେ ବା କଣ୍ଡମ କରିଦେବେ, ମୋତେ ଯେମିତି ଚାଲିପାରିବିନି କି ଘରୁ ଉଠିପାରି ଘୋଷାରି ହେଇକି ରହିବି, ମୋତେ ସେମାନେ ଆହୁରି ଟର୍ଚର କରିବେ। ତେଣୁ ଏଇଟା ମୁଁ ଜାଣିପାରିଲି ଯେମିତିକା, ମୁଁ ସେଇଠୁ ପ୍ରସ୍ତାବ ନେଲି ମୁଁ ଚାଲିଯିବି, ଆଜି ସକାଳେ ଯେମିତି ପାଇବ ସେମିତି ଭୋର ଚାଲିଯିବି। ମୁଁ ଏମିତି ହେଇକି ସକାଳୁ ଚାଲିକିରି ଆସୁଥିଲି, ଚାଲି ଚାଲିକିରି ଆସୁଥିଲି ସେ ଜଗନ୍ନାଥଙ୍କ ଭରସାରେ ଏକା। କେତୋଟି ପୁଅ ଆପଣ, ଆଉ ଆପଣ କାହିଁକି ଏତେ ମନରେ ଆପଣଙ୍କର କଷ୍ଟ, ଆଉ କ'ଣ ପାଇଁ ଚାଲି ଚାଲି ଆପଣ ଆସୁଥିଲେ? ମୋର 5 ପୁଅ, ଗୋଟିଏ ଝିଅ, ଝିଅଟି କିନ୍ତୁ ବହୁତ ଦୂରେ, ଝିଅ ସବୁ କଥା ବୁଝିଲେ ସୁଦ୍ଧା, ଝିଅ ମୋର ପ୍ରାଣ ହୋଇଥିଲେ ସୁଦ୍ଧା ବି ସେ ମୋର ବହୁତ ଦୂରରେ ରାଉରକେଲାରେ, ଯେଉଁଠିକି ଆସିବା ସମ୍ଭବପର ନଥିଲା। ଆଉ ତେଣୁ ଏଇ ଯେଉଁ ପିଲାମାନେ 4 ଜଣ ଭୁବନେଶ୍ୱରରେ, କିନ୍ତୁ କେହି ଯାହା ପାଖକୁ ଫୋନ୍ କଲେ କେହି ଫୋନ୍ ଉଠାନ୍ତି ନାହିଁ। ଆଉ ତେଣୁ ମୁଁ କାହାକୁ ଆଉ ଜଣେଇବି, ସମସ୍ତେ କହିଲାରେ ମୋତେ ଗୋଟେ ଦିନ ପାଇଁ ହେଲେ କିଏ ରଖ, କେହି ଶୁଣନ୍ତି ନାହିଁ। ଏଇ ପୁଅଟି ରଖିକରି ଏମିତି ଟର୍ଚର କରୁଥିଲା, ଏଇ ବୋହୂମାନେ ଏମିତି ମୋତେ, ବୋହୁଟିଆ ମୋ ସ୍ତ୍ରୀ ଏମିତି ଟର୍ଚର କରିକିରି ମୋତେ ହତାଶ କରିକି ସାରିଲେଣି। ମୋ ମନରେ ଭୟ ଜାତ କରିଦେଉଥିଲେ, ମୁଁ ଯେମିତି ଆଉ କିଛି ଭାବିପାରିବିନି କି ମରିବି ଶେଷକୁ, ଏମିତିଆ ଅବସ୍ଥାରେ ମୋତେ ଏମାନେ କରିଥିଲେ। ତେଣୁ ମୁଁ ଚିନ୍ତା କଲି, ମୁଁ କହିଲି ଆଉ ଏଠି ରହିବା ଉଚିତ ନୁହଁ କି ରହିପାରିବିନି, ଚାଲିଯିବି। ସେଇଥିପାଇଁ କି ଚାଲି ଆସିଲି ସେଇ ଜଗନ୍ନାଥଙ୍କ ଭରସାରେ ଆଜ୍ଞା, ସେ ମୋତେ ଆଣିଛନ୍ତି। ମୁଁ ନିଜେ ମୋ ବଳରେ ଆସିନି, ମୋର ଏଇଟା ବଳର ବାହାରେ, କିନ୍ତୁ ସେ ମୋତେ ବଳରେ ତାଙ୍କରି ବିଶ୍ୱାସରେ ଭକ୍ତିରେ ମୁଁ ଆଣିଛି। ମୁଁ ପ୍ରାୟ ତାଙ୍କୁ ସବୁବେଳେ ଭକ୍ତିରେ ରଖିଥାଏ ମୋ ମନ ଭିତରେ, ଅନ୍ତର ଭିତରେ, ଯେମିତିକି ମୋ ଛାତିରେ ବନ୍ଧା ହେଇକି ସେ ରହିଛନ୍ତି। କେମିତି ରହିଛି ଜଗନ୍ନାଥଙ୍କ ଉପରେ ଆପଣଙ୍କର ଏତେ ଭରସା, କ'ଣ ରହିଛି ଆପଣଙ୍କର ଅନୁଭୂତି, କେମିତି ରହିଛି ଆପଣଙ୍କର ଭକ୍ତି ଭାବନା, ଯେଉଁ ଭରସାକୁ ନେଇ ଆପଣ ଆଜି ସୁଦୂର ପୁରୀକୁ ଛୁଟି ଯାଉଥିଲେ ରାତି ଅଧରେ, ଯେତେବେଳେ କେହି ନଥିଲେ, ଆପଣଙ୍କର ଆଶା ଭରସା ଥିଲେ କାଳିଆ ଠାକୁର? ଆଜ୍ଞା, ମୋର ମୋ ପିଲାଟି ଯେଉଁ ଆପଣ କହିଲେ, ମୋର ମନ୍ଦିରଟି ଅଛି, ରାଧାକୃଷ୍ଣ ମନ୍ଦିର, ମୋର ନିଜର ସ୍ୱତନ୍ତ୍ର, ମୋ ଗାଁରେ ମୋ ରାଧାକୃଷ୍ଣ ମନ୍ଦିର ଅଛି, ମୁଁ ମାଲିକ ସେଥିରେ। ଆଉ କିନ୍ତୁ ବଡ଼ ହେଲା ପରେ ଆମେ ଆସିଲା ପରେ ମୁଁ ଦେଖାଲି ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ଶ୍ରୀ ଶ୍ରୀ ଠାକୁର ଯାହାଙ୍କର ଇଏ ହେଉଛି ମୂଳ ମନ୍ତ୍ର ହେଉଛି ରାଧାସ୍ୱାମୀ, ଆଉ ମୁଁ ତାଙ୍କ ଉପରେ ପୂର୍ଣ୍ଣ ଭରସା। ସେ ହେଉଛନ୍ତି ଯେ ଜଗନ୍ନାଥ ବି ସେ ଜଗନ୍ନାଥଙ୍କ ପାଖରେ ଯେମିତି ଚୈତନ୍ୟ ଫୈତନ୍ୟ ସମସ୍ତେ ଲୀନ ହୋଇଥିଲେ, ସେ ବି ସେମିତି ଥରେ ଲୀନ ହୋଇଥିଲେ, ଏଇଠି ଆସିକି ପୁରୀରେ ବି ତାଙ୍କର ଇଏ ହୁଏ। ତେଣୁ ମୁଁ ତାଙ୍କରି ଭରସାରେ ଆସିଛି, ଆଉ ମୋତେ କେହି ଆଣିବାର ଶକ୍ତି କାହାର ନଥିଲା କି ମୁଁ ଚାଲିକି ନିଜେ ମୋ ମନକୁ ପାଇନଥାନ୍ତି। ମୁଁ ଯଦି ତାଙ୍କୁ ଧରିନଥାନ୍ତି, ତାଙ୍କୁ ଭାବରେ ଅନ୍ତର ଭାବରେ ତାଙ୍କୁ ହୃଦୟରେ ବାନ୍ଧି ରଖିନଥାନ୍ତି, ତାହେଲେ ମୁଁ ଏ ଶକ୍ତି କେବେ ହେଲେ ପାଇନଥାନ୍ତି। କି ମୁଁ ଭାବୁଛି ବୋଧେ ମୁଁ ଯେତେଟା ପାଇଛି, ଏମିତି ବୋଧେ ଦୁନିଆରେ କେହି ପାଇନଥିବେ, କାରଣ ମୁଁ ଯେତେ ଦୁଃଖୀ ଏମିତି ଦୁଃଖୀ ବୋଧେ ଦୁନିଆରେ କେହି ନାହାନ୍ତି। ତେଣୁ ସେଇ ମୋର ହିଁ ସଖା, ଦୁଃଖୀର ସଖା ସେ, ତାଙ୍କରି ଭରସାରେ ହିଁ ମୁଁ ଆସିଛି ତାଙ୍କରି ସବୁ। ଆପଣ କଥା କହୁ କହୁ କାନ୍ଦି ପକାଉଛନ୍ତି, କେତେ କଷ୍ଟ ମନରେ ରହିଛି, ଆଉ ଠାକୁରଙ୍କୁ ନେଇ କ'ଣ ଅନୁଭୂତି ରହିଛି? ଆଜ୍ଞା, ଠାକୁରଙ୍କୁ ନେଇ ଠାକୁର ତ ସବୁବେଳେ କହିଛନ୍ତି, ଆରେ ମୁଁ ଯାହା କରୁଛି ତୋର ମଙ୍ଗଳ ପାଇଁ କରୁଛି,
ତତେ କଷ୍ଟ ହେଲେ ସେ ତୋର ସେ ମଙ୍ଗଳ ଅଛି ଯେମିତି ଏଇଟାକୁ ଦେଖେଇଦେଲେ ମୁଁ ଆସୁଥିଲି ଟ୍ରେନ୍ ତଳେ ପଡ଼ିବି ବୋଲି ଚାରିଟା ଟ୍ରେନ୍ ଗଲା ମୁଁ ଜଗିକି ରହିଲି ପାଖରେ ଏତିକି ଦୂରରେ ମାନେ 3 ଫୁଟ ଦୂରରେ ରହିଲି ତଥାପି ଦେଇପାରିଲିନି କିନ୍ତୁ ସେଇଟା କରେଇଦେଲେନି ସିନା ଏ ଯେଉଁଟା କରେଇଦେଲେ ଜଣେ ସେ ପୁରୀର ଯେଉଁ ଭଦ୍ରଲୋକ ଜଣକ ମୋତେ ଯେଉଁ କରେଇଦେଲେ କହିଲେ ମୁଁ ନେଇକି ତୁମକୁ ଗୋଟେ ଜାଗାରେ ଛାଡ଼ିବି ସେଠି ଆପଣ ଆରାମରେ ରହିବେ ଏଇ ଇଏ କଥା ଏଇଟା ହେଉଛି କ'ଣ ନୀଳାଦ୍ରି ବିହାର କଥା ବୃଦ୍ଧାଶ୍ରମ ସେଇଠି ଅଛି ସେଇଠି ନେଇକି ଆପଣ ରହିବେ ଆପଣ ଶାନ୍ତିରେ ରହିବେ ତେଣୁ ମୁଁ ଟିକିଏ ଧୈର୍ଯ୍ୟ ଧରିକି ରହିଲି ମୁଁ କହିଲି ଯାହା ହଉ ଇଏ ଗୋଟେ ସାହସ ଦେଲେଣି ଆଉ ମରିପାରିଲିନି କାହିଁକି ନା ବୋଧେ ଠାକୁରଙ୍କର ଇଚ୍ଛା ନଥିଲା ମୋତେ ମାରିଦେବାକୁ ତେଣୁ ସେ ମାରିଦେଇନାହାନ୍ତି ସତ କଥା ମୋତେ ଆଣିକି ଉଚ୍ଚ ସ୍ଥାନରେ ରଖିଦେଇଥିଲି ମୁଁ ଯେତିକି ଚିନ୍ତା କରିନଥିଲି ତାଠୁ ଅଧିକ ଭଲ ଭାବରେ ମୁଁ ଏଠି ରହିପାରିଲି ଏଇଟା ହେଉଛି ମୋ ପାଇଁ ବଡ଼ ଭାଗ୍ୟ ଏବଂ ମୋର ବଡ଼ କୃପା ବୋଲି ଠାକୁରଙ୍କୁ ମୁଁ ମନେ କରୁଛି ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଯେତେବେଳେ କେହି ଚାହିଁଲେନି ଯେତେବେଳେ ନିଜର ଲୋକ ନିଜ ଉପରୁ ହାତ ଉଠାଇଦେଲେ ସେତେବେଳେ କାଳିଆ ସାଆନ୍ତଙ୍କୁ ଭରସା କରି ରାତି ଅଧରେ ଘରୁ ଚାଲି ପାଦ ବାହାର କରି ରାତି 10:30 ରାତିରେ ଏକୁଟିଆ ଚାଲି ଚାଲି ଏତେ ବର୍ଷାରେ ଯାଉଥିଲେ ସେଇ ଜଗନ୍ନାଥଙ୍କ ଭରସାରେ ତେବେ ଦେଖିବା ବାକି ରହିଲା ଏ ଖବର ପ୍ରସାରଣ ପରେ କେବେ ମିଳୁଛି ତାଙ୍କୁ ସହାୟତା ଆଉ କେବେ ତାଙ୍କର ପୁଅମାନେ ତାଙ୍କ ପାଖରେ ଆସି ପହଞ୍ଚୁଛନ୍ତି ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍